ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିପଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ବି ଜାଣିପାରୁନାହାନ୍ତି ଭିଡ଼ିଓକୁ ପୁରା ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଦୁର୍ଗାଷ୍ଟମୀରେ ଆପଣମାନଙ୍କ ପାଇଁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା କରନ୍ତୁ, ସମସ୍ତେ ବହୁତ ବଢ଼ିଆ ସେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ଭଲରେ ରଖିଥାନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଏବେ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ନା ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଷ୍ଟାର୍ଟ କରିବା। ତ ଏବେ ଆମେ ଯାଉଛୁ ବାହାରିକି, ଚାଲନ୍ତୁ କୁଆଡ଼େ କ'ଣ ଯିବୁ ସେଇଟା ଆପଣମାନଙ୍କୁ ଦେଖାଇବୁ। ପୁରା ଭିଡ଼ିଓକୁ ଶେଷ ଦେଖନ୍ତୁ। ଏଇ ଛୁଆଟାର ଆଜି ଜନ୍ମଦିନ ହେଲା, ଏଇ ଛୁଆଟାର ଜନ୍ମଦିନ, କିନ୍ତୁ ତା ଜନ୍ମଦିନ ତାକୁ ଆମେ ପାର୍ଟି ଦେମୁ କ'ଣ, ତାକୁ ଅଧିକା ଉଲଟା ନେଇ ତାକୁ ଆମେ ବୁଲାଉଛୁ ହେଲା। ଆଜି ମୋ ଜନ୍ମଦିନ, ଆଜି ଆମ ତପୁର ଜନ୍ମଦିନରେ ତାକୁ ମୁଁ ମାର୍କେଟ ନେଇକି ଯାଉଛି, ଗିଳେଇବ ମୁଁ ନେଇକି ଯାଉଛି, ତାକୁ ଆଜି ଫ୍ରିରେ ଖୋଇବି ସବୁ ହେଲା। ଫ୍ରିରେ କାନା, ହଁ ଫ୍ରିରେ ଖାଇବ ସେ ଆଜି ନାଲେ। ଆଉ କନ୍ତି ବର୍ତ୍ତମାନ ଆମେ ଯାଉଛୁ, ତ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି, ଭେଣ୍ଡିଟା ଏଇ ବେନିଟ୍ଟା ହେଉଛି ମୋ ମା ଆଣିଛି ମୋ ପାଇଁ, କହିଲା ଯେତେବେଳେ ପଦାକୁ ଯିବୁ ଏମିତି ହାତରେ ପକାଇକି ଧରିକି ଯିବୁ ହେଲା ଏମିତି, ତ ସେଥିପାଇଁ ଏ ଭେଣ୍ଡିଟା ମୋ ମା ମୋ ପାଇଁ ଆଣିକି ଏବେ ଦେଇଛି, ତ ସେଥିଲାଗି ଏ ଭେଣ୍ଡିଟାକୁ ମୁଁ ଆଜି ନେଇକି ସାଙ୍ଗରେ ଯାଇଛି। ଆଜ୍ଞା, ତ ବର୍ତ୍ତମାନ ଆମେ ହେଉଛି ଆସିକି ଟିକେ ରାସ୍ତା ପାଖରେ ରହିଛୁ, ଟିକେ ରିଲ୍ସ ବନାଉଥିଲୁ ମାନେ ଆମ ଗାଁ ରାସ୍ତାଟାରେ। ତ ଏବେ ମୋର ଗୋଟେ ସାଙ୍ଗ ଛୁଆଟେ ଆସିଲା ଆଉ ଆମେ ତିନି ଜଣ ମିଶିକି ଏବେ ଯିବୁ ବୁଲିବା ପାଇଁ। ଦେଖନ୍ତୁ ପାଗଳ ଭଳିଆ କେମିତି ଦୁଇଟା ହେଉଛନ୍ତି, ଯେ ମେଣ୍ଟାଲ ହେଇଗଲେଣି ବୋଧେ। ତ ଏବେ ହେଉଛି ଆମେ ଆସିକି ଟିକେ ଏଠି ରିଲ୍ସ ବନାଉଥିଲୁ ମାନେ ଆମ ଗାଁ ରାସ୍ତାଟାରେ, ବହୁତ ବଢ଼ିଆ ଲାଗୁଛି ଏଇଟା, ଏଇଠି ଆସି ମୁଁ ପ୍ରାୟ ଟାଇମ୍ ରିଲ୍ସ ବନୁଏ। ତ ଏବେ ଆମେ ବାହାରି ସାରିଲୁଣି, ତିନି ଜଣ ଆଗେ ଯିବୁ। ହ୍ୟାଲୋ ଗାଇସ୍, ଟୁଡେ ଇଜ୍ ମାଇ ବର୍ଥଡେ, ଏମାନେ ମୋତେ ଖଟାଉଛନ୍ତି, ତେଣୁ ଇଏ ଗୋଟେ ଛୁଆ, ତାର ହେଉଛି ଆଜି ଜନ୍ମଦିନ, କିନ୍ତୁ ଆମେ ତାକୁ କେତେ ଆଜି ହଇରାଣ କରୁଛୁ, ବିଚରା କ'ଣ କରିବ। ହଁ ଛୁଆଟା ବହୁତ ସ୍ୟାଡ଼ ଅଛି, କିନ୍ତୁ ଆଜି ତାକୁ ସେ ଯାହା ଖାଇବ ମୁଁ ତାକୁ ଆଜି ଫ୍ରିରେ ଦେବି ହେଲା, ଫ୍ରିକା ଖାନା ସବୁ କାଙ୍ଗାଳ ନବୀନ ପଟ୍ଟନାୟକରେ 5 ଟଙ୍କା। ଏବେ ହେଉଛି ଆମେ ଆସିଲୁଣି, ତ ହେଉଛି ଆମେ ଏବେ ବାହାରି ସାରିଲୁଣି, ଏବେ ତିନି ଜଣ ଆଗେ ଯିବୁ, ତ ଏବେ ଚାଲନ୍ତୁ ଯିବା, ଚାଲନ୍ତୁ ବାଏ। ଲାଜ କରୁଛି, ଦେଖନ୍ତୁ ଭିଡ଼ିଓ କରିବା ପାଇଁ। ଚାଲ ଏବେ ମନ୍ଦିର ଭିତରୁ ଯିବା, ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ଆମ ଦୁର୍ଗା ମଣ୍ଡପଟା। ଚାଲ କେତେ ମସ୍ତ ଲାଗୁଛି, ଛୁଆଟା ପୁରା ଲାଜ କରୁଛି ଲୋକଙ୍କ ଆଗରେ, ମୋ ଦେଇକି ଭୂତ ପୁଣିଆ ଦେଖା, ଦେଖନ୍ତୁ ବହୁତ ଫଟୋ ସୁଟ୍ କରିସାରିଲା ପରେ ଏବେ ମନ୍ଦିର ଭିତରକୁ ଯିବା। ଚାଲ ଗୋଟେ ଗଳି ହେଉଛି ଏ ଛୁଆଟା, ମୁଁ ତା ପାଉନି, ଏଠି ବି ଲୋକମାନେ ତାଙ୍କ ଫ୍ୟାମିଲି ଫଟୋ ନେଉଛନ୍ତି, ଆଉ ଏତେ ଜଣ ଏଠି ଆଉ ତ ଏବେ ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା, ଆଉ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ମୁଁ ଏବେ ନିବେଦନ କରିବି,
आदि पुस्तक गुड़ बहुत प्रशंसित परिचित मंगला संस्कृत मानसिक भाषा विद्वता अच्छी सतुरी पुस्तक को तो एबे ठाकुर पाखर बुलिक चलू कड़े गोटे रात्र लाइट तो बहुत ही मस्त देखा रात लाइट टा पूरा मस्त देखा आम बुलिक आसल ठाकुर चलते एवं किसी खावापी जा ए छोटा हलचल कर दूची छोटे गुपचुप है कहते छोटा तो आम हूँ गुपचुप खाई सारे आम मान ये दुकान टाइम सब बड़े आसू तो आज आस चॉकलेट मिक्स बिस्कुट मिक्सचर किसी तपुर जेहतु बर्थडे आज थी तो से आज किसी केक् फेक् काटिगलानी तो से एटा चॉकलेटा नुहे तो चॉकलेट दबापी आसली तो ये नहीं सारू एम घर को पलू कारण आज भी बहुत पूरा सन्ध्या हो गला तार जेम्स चॉकलेट आपुर डेरी मिल्क।